ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ତିନିଟା ଜିନିଷରେ ମୁଁ ଏଥିରେ ଚର୍ଚ୍ଚା କରିବି। ଫାର୍ଷ୍ଟ ଅଫ୍ ଅଲ୍, ଲକ୍ଡାଉନ୍ ପରେ ଭାରତରେ କରୋନା ସଂଖ୍ୟା ବଢ଼ିଛି ନା କମିଛି, ଡାଟା ସହିତ ଆପଣଙ୍କୁ ପ୍ରମାଣ ଦେବି, ଯାହାଫଳରେ କି ବିଲକୁଲ ଆପଣଙ୍କର ଆଖି ଖୋଲିଯିବ କି ଭାରତ ସରକାର ଆପଣଙ୍କ ସହିତ କ'ଣ କେମିତି କରିଛି। ସେକେଣ୍ଡରେ ମୁଁ ଏ ଜିନିଷ କହିବି କି 780 ଜଣ ଏବେ ରିସେଣ୍ଟଲି ଟେଷ୍ଟ ହୋଇଛି, ତା ଭିତରୁ ଆକ୍ଚୁଆଲି 180 ଜଣ ପଜିଟିଭ ବାହାରିଛନ୍ତି, କ'ଣ କଥା କେମିତି ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଖୋଲିଦେବି ପୁରା ପୋଲ। ଥାର୍ଡ଼ ରହିଛି, କେତେଦିନ ସରକାର ଘରେ ରଖି ଖାଇବାକୁ ଦେବ ଓ ତାପରେ ସରକାରର କ'ଣ ମତ ରହିଛି, ଏଇ ଯେଉଁ କଥା ସବୁ ଟେଷ୍ଟରେ ରହିଛି। ଆସନ୍ତୁ ଯିବା। ପ୍ରଥମ କଥା ଦେଖନ୍ତୁ, ଏଇ ସ୍ଲାଇଡ଼ଟା ଟିକିଏ ଆପଣଙ୍କୁ ବୁଝି ହେଉନଥିବ, ବଟ୍ ମୁଁ କହିଦେବି, ଡିଟେଲ୍ସ ଶୁଣନ୍ତୁ, ବୁଝିପାରିବେ। କଥା କ'ଣ ନା, ଲକ୍ଡାଉନ୍ ପରେ ଭାରତର କରୋନା ସଂଖ୍ୟା ବଢ଼ିଛି ନା କମିଛି, ତିନିଟା ମାସର ମୁଁ ଏଠି ଡାଟା ଦେଇଛି, ଯାହା ବି ସରକାର ଡାଟା, ମୁଁ ସେଇ ଜିନିଷ ଲେଖିଛି, ମୋ ପାଖରୁ କିଛି ମୋ ନିଜ ଡାଟା ନୁହେଁ। କଥା କ'ଣ, ଫେବୃଆରୀରେ କେତେ ଜଣଙ୍କୁ ଟେଷ୍ଟ କରାହୋଇଥିଲା, ମାର୍ଚ୍ଚରେ କେତେ ଜଣଙ୍କୁ ଟେଷ୍ଟ କରାହୋଇଥିଲା, ଏପ୍ରିଲରେ କେତେ ଜଣଙ୍କୁ ଟେଷ୍ଟ କରାହୋଇଥିଲା, ଏଇଟା ଏକ୍ଜାକ୍ଟ ଡାଟାର ପ୍ରପର୍ସନାଲ ଆମେ କହିବା, ଆଭରେଜ୍ ନିଆହେଇଛି। ତ 3,000, 2,500, 1,500, ତା'ମାନେ ଫେବୃଆରୀ ଯେତିକି ଟେଷ୍ଟ ହୋଇଥିଲା ମାର୍ଚ୍ଚରେ ତାଠାରୁ କମ୍ ହୋଇଛି, ଏପ୍ରିଲରେ ତାଠାରୁ କମ୍ ହୋଇଛି। ଯଦି ପେସେଣ୍ଟ କଥା ଆମେ କହିବା, ଯେତିକି ଟେଷ୍ଟରୁ କେତିକି ପେସେଣ୍ଟ ବାହାରିଥିଲେ, ଫେବୃଆରୀ 3, ମାର୍ଚ୍ଚରେ 2, ଏପ୍ରିଲରୁ 1.5, ତାହେଲେ ଗୋଟେ ପ୍ରପର୍ସନାଲ ନିଆହେଇଛି, ଆଭରେଜ୍ ନିଆହେଇଛି। କଥା କ'ଣ ନା, ଆପଣ ଦେଖିପାରୁଥିବେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଧୀରେ ଧୀରେ ଇଏ ଟେଷ୍ଟ ସଂଖ୍ୟା କମି ଆସିଛି, ସେହି ଅନୁସାରେ ପେସେଣ୍ଟ ସଂଖ୍ୟା ବି କମି ଆସିଛି। ଯଦି ଟେଷ୍ଟ ବଢ଼େଇକି ପେସେଣ୍ଟ ସଂଖ୍ୟା କମ୍ ହୋଇଥାନ୍ତା, ତେବେ ଭାରତ ସରକାର ସମସ୍ତଙ୍କ ଆଗରେ ଡେଙ୍ଗୁରା ପିଟିଥାନ୍ତା କି ଭାରତରେ କମ୍ ଆମେ ପେସେଣ୍ଟ ପାଇଛୁ କରୋନା, ବଟ୍ ଆମେ ଟେଷ୍ଟ କରୁନୁ, ସେହି ଅନୁସାରେ ଆମେ କହୁଛୁ ପେସେଣ୍ଟ କମ୍ ଅଛି। ବଟ୍ ଯଦି ଆମେ କଥା କହିବା, ଆମେରିକା କଥା କହିବା, ଇଟାଲୀ କଥା କହିବା, ୟୁକେ କଥା କହିବା, ସେମାନେ ବହୁତ ପରିମାଣରେ ଟେଷ୍ଟ କରୁଛନ୍ତି, ଯାହାଫଳରେ କି ସେମାନଙ୍କର ଆଙ୍କଡ଼ା ଅଧିକା ଆସୁଛି। ତ ସବୁଠୁ ବଡ଼ କ୍ୱେଶ୍ଚନ୍ ଏଇଆ ଉଠୁଛି, ଯଦି ଟେଷ୍ଟ ନ କରିକି ଭାରତ କହୁଛି ଆମର କମ୍ ଆସୁଛି ପେସେଣ୍ଟ ବୋଲି, ଯଦି ଟେଷ୍ଟ କରିବ ତ ଭାରତ ପାଖରେ ଅଧିକ ଆସିବ ନା କମ୍ ଆସିବ, ତା ଉତ୍ତର ଏଇଠି ମିଳିବ। କେମିତି, ଏବେ ରିସେଣ୍ଟଲି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ 780 ଜଣଙ୍କୁ ରେଣ୍ଡମ୍ ସାମ୍ପଲ ନେଇଥିଲା, ଯାହାକୁ ବି ଉଠେଇ ନେଇକି ଟେଷ୍ଟ କରାହେଇଥିଲା 780 ଜଣଙ୍କର, ଦେଖିବାକୁ ଗୋଟେ ଟେଷ୍ଟ କରାହେଇଥିଲା କି ସତରେ ଏଇଟା କମ୍ୟୁନିଟି ସ୍ପ୍ରେଡ୍ ଅଛି କି ନାହିଁ। ତ 780ରୁ ଆକ୍ଚୁଆଲି ପଜିଟିଭ୍ ଆସିଲା 180ଙ୍କର, ସିଏ ଯେଉଁ 780 ଜଣ ଥିଲେ ସମସ୍ତେ ଏସିମ୍ପ୍ଟୋମାଟିକ୍ ଥିଲେ, ଇନ୍ ଦ ସେନ୍ସ କ'ଣ କହିବା ପାଇଁ ଚାହୁଁଛି ନା, କାହାରି ପାଖରେ ବି କରୋନାର ଲକ୍ଷଣ ଦେଖାଦେଇନଥିଲା, ତ ସେମାନେ ବିଲକୁଲ ଆମ ଭଳିଆ ଖାଇ ପିଇ ଆରାମସେ ବିନ୍ଦାସରେ ବୁଲୁଥିଲେ, ତାଙ୍କୁ ବି ଜଣାନଥିଲା କି ମୋତେ କରୋନା ହେଇଛି, ବଟ୍ ସମସ୍ତଙ୍କୁ ଜବରଦସ୍ତି 780 ଜଣଙ୍କୁ ନର୍ମାଲ୍ ଟେଷ୍ଟ କରାହେଇଥିଲା, ବଟ୍ ତା ଭିତରୁ 180 ଜଣଙ୍କର ପଜିଟିଭ୍ ବାହାରିଲା କରୋନା। ତ ନିଶ୍ଚିତ ଭାବରେ ଏଥିରୁ ବୁଝିପାରୁଥିବେ, ସେଇ 780ରୁ ଯଦି 180 ଜଣଙ୍କର ବାହାରୁଛି, ତାହେଲେ ଭାରତ ଭଳିଆ ଜନସଂଖ୍ୟାର ଯଦି ସମସ୍ତଙ୍କୁ ଟେଷ୍ଟ କରାଯାଏ, କେଉଁ ଭଳିଆ ଜିନିଷ ବାହାରିବ। ସେକେଣ୍ଡ କଥା ଏହା ହେଉଛି, ଯଦି ଏଇ 780ରୁ 180 ଜଣଙ୍କର ବାହାରିଛି, ସେଇ 180 ପୁଣି ଆଉ କେତେ ଜଣ ମିଶିଥିବେ, ତ ତାଙ୍କର ବି ସିମ୍ପଟମ୍ସ ବିଲକୁଲ ଜଣାପଡ଼ୁନଥିବ, ଏବେ ବି ଏମାନଙ୍କର ଯେମିତି 180 ଜଣଙ୍କର କିମ୍ବା 780ଙ୍କର ଜଣାପଡ଼ୁନଥିଲା। ତେଣୁ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି, ଏବେ ଯଦି ସମସ୍ତଙ୍କର ଭାରି ମାତ୍ରାରେ ଟେଷ୍ଟ କରାହେବ, ଯେମିତି ସାଉଥ୍ କୋରିଆର ହେଲା, ଯେମିତି ଜାପାନର ହେଲା, ଯେମିତି ଇଟାଲୀର ହେଲା, କିମ୍ବା ଯେମିତି ଆମେରିକାର ହେଲା, ଯଦି ଏକ୍ଜାକ୍ଟଲି ସେଇ ଟାଇପ୍ର ଟେଷ୍ଟ କରାହେବ ଭାରତ ଭିତରେ, ତାହେଲେ କେଉଁ ପ୍ରକାର ଜିନିଷ ଆସିବ। ଯଦି ଏସବୁ ଜିନିଷ ଭାରତ ସରକାର ଜାଣିଛି, ତେବେ କାହିଁକି ପଛଉଛି ଟେଷ୍ଟ କରିବା ପାଇଁ, ସବୁଠୁ ବଡ଼ କ୍ୱେଶ୍ଚିନ୍। ତେଣୁ ସବୁଠୁ ଲାଷ୍ଟ ମୁଁ ଏଇ ଜିନିଷ କହିବା ପାଇଁ ଚାହିଁବି କି ସରକାର ଯେଉଁ ଚାହୁଁଛି କ୍ୱାରେଣ୍ଟାଇନ୍ କିମ୍ବା ହୋମ୍ ଆଇସୋଲେସନ୍, ବିଲକୁଲ ଭଲ କଥା, ମନା କରାଯାଉନି, କ୍ୱାରେଣ୍ଟାଇନ୍ ଦରକାର, ସେଲ୍ଫ ଆଇସୋଲେସନ୍ ଦରକାର, ବଟ୍ କେତେ ଦିନ ପର୍ଯ୍ୟନ୍ତ ଭାରତରେ ଏମିତି ବସେଇ ଶୋଇ ଭାରତ ସରକାର ଖାଇବାକୁ ଦେବ, ଯେପର୍ଯ୍ୟନ୍ତ ଆମେ ଟେଷ୍ଟ ନ କରିବା ସେ ପର୍ଯ୍ୟନ୍ତ ଆମକୁ ପ୍ରପର୍ ଡାଟା ମିଳିବ ନାହିଁ। ଛୋଟିଆ ଜିନିଷ କହିବା ପାଇଁ ଚାହୁଁଛି, ମନେକର ଗୋଟେ ସମୁଦ୍ରରେ ଗୋଟେ ଜାହାଜ ଯାଉଛି, ତାକୁ ଲାଗିବ ଛୋଟ ଆଇସ୍ ଖଣ୍ଡଟେ ଭାସୁଛି, ମୁଁ ଉପରେ ପଳେଇଯିବି, ବଟ୍ ଯେତେବେଳେ ସେ ଜାହାଜଟା ଯାଇକି ବାଡ଼େଇ ହେବ, ଜଣାପଡ଼ିବ ଯେ ବଡ଼ ଆଇସ୍ ଖଣ୍ଡ ପୁରା ଭିତରୁ ଅଛି। ତେଣୁ ଯାହା ଟେଷ୍ଟ ଏବେ କରାଯାଉଛି କରୋନାର, ଆମେ କହିବା ଉପରକୁ ଟିପ୍ ଦେଖାହେଉଛି, ବଟ୍ ଭିତରକୁ ବହୁତ ବଡ଼ ଗନ୍ତାଘର ଛପିକି ରହିଛି। ଯଦି ପ୍ରବଳ ମାତ୍ରାରେ ଟେଷ୍ଟ କରାହେବ, ତେବେ ପ୍ରବଳ ମାତ୍ରାରେ ବି କରୋନା ରୋଗୀ ବାହାରି ପାରିବେ। ଭାରତ ସରକାର ଏଥିରେ ଉତ୍ତର ଦେଇଛନ୍ତି, ଆମ ଦେଶରେ କମ୍ୟୁନିଟି ସ୍ପ୍ରେଡ୍ ନାହିଁ, ଆମ ଦେଶ ଗୋଟେ ଇକ୍ୱେଟେରିଆଲ୍ କଣ୍ଟ୍ରି, ଠିକ୍ ଅଛି, ତେଣୁ ଆମ ଦେଶରେ ଏସବୁ ଜିନିଷ ହେବ ନାହିଁ, ଆମେ ଯଥାସମ୍ଭବ ଟେଷ୍ଟ କରୁଛୁ, ଟେଷ୍ଟର କିଟ୍ ବି ବହୁତ କମ୍ ଅଛି, ଚାଇନା ପାଖରୁ ଯେଉଁ 500,000 ମଗା ହୋଇଥିଲା ଟେଷ୍ଟ କିଟ୍, ସେଥିରେ ବି ବହୁତ ଫଙ୍କସନ୍ କରୁନାହିଁ, ଠିକ୍ ଅଛି। ତ ଏଇସବୁ ଜିନିଷକୁ ନେଇକି ଭାରତ କେଉଁଠି ନା କେଉଁଠି ପ୍ରପର୍ ଏନ୍ସାର୍ ବି ରଖିପାରୁନାହିଁ, ଯେଉଁଭଳିଆ ଡେଭଲପ୍ଡ କଣ୍ଟ୍ରି ଆମେରିକା କିମ୍ବା ଇଟାଲୀ ରଖିଛନ୍ତି। ଆଶା କରାଯାଉଛି
ଆଗା ସମୟ ଆଗ ମାନେ ଆସୁଛି ସମୟରେ ତ ଭାରତ ଅଧିକରୁ ଅଧିକ ଟେଷ୍ଟ କରିବ, ଯାହା ବି ଏଇସବୁ ଜିନିଷ ରହିଛି ଏଥିରୁ ମୁକାବିଲା କରିବା ପାଇଁ ଭାରତ ନିଶ୍ଚିତ ସକ୍ସେସ୍ ହେବ। ଆଉ ମୁଁ ଭାବୁଛି ଆପଣଙ୍କୁ ବି ସେୟା ଲାଗୁଥିବ, ଭାରତ ସରକାର ନିଶ୍ଚିତ ଭାବରେ ଆକୁ କଣ୍ଟ୍ରୋଲରେ ରଖିପାରିବ। ଯଦି ଭାବୁଛନ୍ତି ହଁ ବୋଲି ନିଶ୍ଚିତ କମେଣ୍ଟ କରନ୍ତୁ, ପ୍ଲସ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।